ବର୍ତ୍ତମାନ 360,000 କଳାକାର ବର୍ତ୍ତମାନ ଯଦି ଏଠି ଜୀବିକା ନିର୍ବାହ କରି ନପାରିବେ, ଯଦି ମଞ୍ଚ ନ ମିଳେ, ତେଣୁ ପରିବାର ପୋଷଣ ପାଇଁ ଜୀବିକା ପାଇଁ ସେମାନେ ରାଜ୍ୟ ଛାଡ଼ିବା ପାଇଁ ବାଧ୍ୟ ହେବେ। ଆଜି ସରୁଛି ଡେଡ୍ଲାଇନ୍, ବୁଧବାରଠୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ। ବିଧାନସଭାରେ ବି ଉଠିଲା ଯାତ୍ରା ପ୍ରସଙ୍ଗ, ୟାକୁ ଦେଲ ତାକୁ ବି ଦେଲ, ଆମ ବେଳକୁ କାହିଁକି ଏମିତି, ଏ ପ୍ରଶ୍ନ ପଚାରୁଛି ଅନଶନରେ ବସିଥିବା ପ୍ରତିଟି ଯାତ୍ରା କଳାକାର। ସରକାର ନ ଶୁଣିଲେ ଅନ୍ୟ ରାଜ୍ୟକୁ ଯିବେ କଳାକାର, ନିଜ ରାଜ୍ୟ ପଚାରୁନି, ଯେଉଁଠି ସୁବିଧା ମିଳିବ ସେହି ରାଜ୍ୟକୁ ପଳାଇବେ। ଏକଥା କେବଳ 360,000 କଳାକାରଙ୍କ ନୁହେଁ, ତାଙ୍କ ପରିବାରର। କାନ୍ଦୁଛି କଳାକାର, ମଞ୍ଚ ନାହିଁ ତ ଆମେ ବେକାର, କେମିତି ଚାଲିବ ଆମ ପରିବାର, ଆମ ମଞ୍ଚ ଆମକୁ ଫେରାଇ ଦିଅ। ରାଜଧାନୀର ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିନରେ ଯାତ୍ରା କଳାକାରଙ୍କ ଆନ୍ଦୋଳନ। ଦାବି ଅନ୍ୟକୁ ଅନୁମତି ମିଳୁଛି, ଯାତ୍ରା କଳାକାରଙ୍କୁ ମଧ୍ୟ ଅନୁମତି ମିଳୁ। ଯୋଜନାଟା ଯାହା ହେଇଥିଲା ତାହା ଆମେ କିଛି ବୁଝିପାରିଲୁନି, କିଛି ସେ କିଛି ଆମ ସହିତ ସମ୍ପର୍କ ରଖିଲେନି, ଆମେ କେମିତି ବଞ୍ଚିବୁ ଆଗରୁ ବି ସେଇ ତଥ୍ୟ ନେଇକି ଅନେକ ବାର ସରକାରଙ୍କର ଦ୍ୱାରସ୍ଥ ହେଇଛୁ ଆମେ। ଓଡ଼ିଶା ଯାହାକୁ ନେଇକି ସାରା ବିଶ୍ୱରେ ଗର୍ବ କରେ, ଆମ ଓଡ଼ିଶା ଆମ ଉତ୍କଳ, ତା କଳାର ଉତ୍କର୍ଷତା ଯୋଗୁଁ ଆମେ ଉତ୍କଳ। ଏଠୁ ପେଥ ପାଥେୟ କରି ତାକୁ ଜୀବିକା କରି ଯେଉଁମାନେ ତାଙ୍କ ପରିବାର ଚଳୁଥିଲେ, ସେ ପରିବାର ଆଜି ଲଜ୍ଜାରେ ମୁହଁ ଦେଖି ପାରୁନାହାନ୍ତି। ଆମେ ଆଜ୍ଞା କିଛି ଜାଣିପାରୁନୁ, କାହିଁକି ଆମେ କ'ଣ ପୋଷ୍ୟ ସନ୍ତାନ ସରକାରଙ୍କର, କାହିଁକି ଆମକୁ ପଛକୁ ରଖାଯାଇଛି। ଆମେ କହୁଛୁ ଯେ ଆମକୁ ଆଜ୍ଞା 2,000 ଲୋକ, ଆମେ 5,000, 10,000, 7,000 ଯେଉଁ ଫ୍ରି ସେଲ୍ ନାଚ ହୁଏ, ଆମର 10,000 ଲୋକ ଦେଖନ୍ତି, ଆମକୁ ସାମାନ୍ୟ 2,000 ଦିଆଯାଉ, ଆମେ ଦୁଇଟା ଚାରି ଚାରିଟା ଚେୟାର ଛାଡ଼ିକି ପକାଇବୁ, ସବୁ କହୁଛୁ ଆମେ, କିନ୍ତୁ ଆମକୁ ନା ନା ଶୁଣୁନାହାନ୍ତି ସରକାର। ଯାତ୍ରା ବିନା ଜୀବନ ଯାତନା ହୋଇଛି। ଲୋୟର ପିଏମ୍ଜି ପରେ ସବୁ ଜିଲ୍ଲାରେ ଶୁଭାଯିବ ଯାତ୍ରା କଳାକାରଙ୍କ ନାରା, ଡାଇଲଗ୍ ବଦଳରେ ଦାବିର ଜ୍ୱର। କିଛି କଳାକାରଙ୍କ ଘରେ ଚୁଲି ଜଳୁନି, ଅଭାବ ଭିତରେ ସ୍ୱାଭିମାନୀ ମଣିଷ କେବଳ ଅଭିନୟ ପାଇଁ ଅନୁମତି ମାଗୁଛି। ତେବେ କଳା ଓ ସଂସ୍କୃତିକୁ ଗୁରୁତ୍ୱ ଦେଉଥିବା କଥା କହୁଥିବା ରାଜ୍ୟ ସରକାର ଯଦି ନ ଶୁଣେ, ତେବେ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେବେ କଳାକାର। ବିଧାନସଭାରେ ବି ଶୁଭିଲାଣି ଯାତ୍ରା କଳାକାରଙ୍କ ସ୍ୱର। ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି, ସେ କହିଥିଲେ ରାଜ୍ୟ ସରକାର କଳାକାରଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଆମେ ଆଜି ଯେଉଁ ବସିଛୁ ଯାତ୍ରା କଳା ନେଇ, ଓଡ଼ିଶାର ସମସ୍ତ କଳାକାରମାନଙ୍କ ପାଇଁ, 360,000 କଳାକାରଙ୍କ ପାଇଁ ଆଜି ଆମେ ଏଠି ବସିଛୁ, କେବଳ ଅଳ୍ପ ଲୋକ, କାହିଁକି ନା ଆମେ ସରକାର ପ୍ରତି ନିୟମ ମାନିଛୁ, କିନ୍ତୁ ଯଦି ସରକାର ଏହାକୁ ନ ଶୁଣନ୍ତି, ଆମର 24 ଠାରୁ ସାରା ଓଡ଼ିଶାରେ ବିକ୍ଷୋଭ କରାଯିବ ପ୍ରତି ଜିଲ୍ଲାରେ, ତାପରେ ଯଦି ସରକାର ନ ଶୁଣନ୍ତି, 360,000 କଳାକାର ଓଡ଼ିଶା ଛାଡ଼ି ଦେଇ ଆମର ଯେଉଁ ସରକାର ଦେଉଛନ୍ତି, ପଶ୍ଚିମବଙ୍ଗ ସରକାର, ଝାଡ଼ଖଣ୍ଡ ସରକାର କଳା ପରିବେଷଣକୁ ଦେଉଛନ୍ତି, ଆମେ ସେଠି ବସବାସ କରିବୁ, ଆମେ ଓଡ଼ିଶା ଛାଡ଼ିଦେବୁ 360,000 କଳାକାର। କଳାକାରଙ୍କ ପାଇଁ ଆଜି କଳାକାର ରାସ୍ତାରେ କାନ୍ଦୁଛନ୍ତି ଯେଉଁମାନେ କଳାକାର ଭାଇ ଭଉଣୀମାନେ, ଯେଉଁମାନେ ରାଜ୍ୟର ସ୍ୱାଭିମାନ କଥା କହିଲେ ହେବନି, କଳାକୁ ବଞ୍ଚେଇଛି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କୁ ରାଜ୍ୟ ସରକାର ଯେପରି ଭାବେ ଅନ୍ୟାୟ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। 11 ହେଲା ମଞ୍ଚ ଖୋଜୁଛି କଳାକାର ଆଉ କଳାକାରଙ୍କୁ ଦର୍ଶକ। ପେଶା ଆଉ ପେଟ ପାଇଁ 2,000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣର ଅନୁମତି ମାଗୁଛନ୍ତି କଳାକାର, କିନ୍ତୁ କରୋନା କାଳରେ କଳାକାରଙ୍କ ଆଖିର ଲୁହ ବି ରାଜ୍ୟ ସରକାରଙ୍କ ଉପରେ ଫରକ ପକାଉନି। ଭୁବନେଶ୍ୱରରୁ ନିବେଦିତା ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।